ଷ୍ଟଲ ଭିତରେ ବାଇକ୍ ଷ୍ଟଣ୍ଟ ନିହାତି ଭାବରେ ଏଥର କଟକର ଐତିହାସିକ ବାଲିଯାତ୍ରାରେ ନୂଆ କରି ଷ୍ଟଲ ଭିତରେ ବାଇକ୍ ଷ୍ଟଣ୍ଟ ଚାଲିଛି। ମୁଁ ସର୍ବପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖାଇବି କଟକ ବାଲିଯାତ୍ରାର ତଳ ପଡ଼ିଆରେ ଯେତେବେଳେ ଗୋଟେ ଦୃଶ୍ୟ ଆପଣ ଦେଖନ୍ତି। ଦୃଶ୍ୟ ହେଉଛି କିପରି ଭାବରେ ବାଇକ୍ ଷ୍ଟଣ୍ଟ ଚାଲିଛି ଏବଂ ଗୋଟେ ଷ୍ଟଲ ଭିତରେ ଅଧିକ ବଡ଼ କିମ୍ବା ଲମ୍ବା ଚଉଡ଼ା କିଛି ରାସ୍ତା ନୁହେଁ, କୌଣସି ବା ଜାଗା ନୁହେଁ। ଏଇଟା ଗୋଟେ ସାମାନ୍ୟ ଭାବରେ ଦେଖିବେ ଯଦି ଛୋଟିଆ ଷ୍ଟଲ ରହିଛି, ସେ ଷ୍ଟଲ ମଧ୍ୟରେ ଦୁଃସାହସିକ ଭାବରେ ଏଠି ବାଇକ୍ ଷ୍ଟଣ୍ଟ କରୁଛନ୍ତି ଦୁଇ ଜଣ ଯେଉଁ ଷ୍ଟଣ୍ଟ ମ୍ୟାନ୍ ଅଛନ୍ତି। ଜଣେ ବାଇକ୍ରେ ଷ୍ଟଣ୍ଟ କରୁଥିବେ ଏବଂ ଆଉ ଜଣେ ସ୍କୁଟିରେ ଷ୍ଟଣ୍ଟ କରୁଛନ୍ତି। ଏବଂ ନିହାତି ଭାବରେ ଏଇଟା ଯେହେତୁ ଆମେ କହିପାରିବା ଚଳିତଥର ବାଲିଯାତ୍ରାରେ ନୂଆ କରି ଏଥରେ ପ୍ରଥମଥର ଭାବରେ କଟକ ବାଲିଯାତ୍ରାରେ ଏହା ମଧ୍ୟ ଆସିଛି ଏବଂ ଏହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ କୋଟା କୋଟି ବର୍ତ୍ତମାନ ଧୀରେ ଧୀରେ ଉତ୍ସାହ ମଧ୍ୟ ବଢ଼ୁଛି। ଖାସ କରିକି ଯେଉଁମାନେ ବାଇକ୍ ଷ୍ଟଣ୍ଟ ପ୍ରତି ଯେଉଁମାନେ ଅଧିକ ସେମାନେ ଭଲ ପାଆନ୍ତି, ଯେଉଁମାନେ ଏହାକୁ ଅଧିକ ଭଲ ପସନ୍ଦ କରିଥାନ୍ତି, ସେମାନଙ୍କର ମଧ୍ୟ ଏଠି ଭିଡ଼ ମଧ୍ୟ ଦେଖୁଛନ୍ତି। ବିଭିନ୍ନ ଭାବରେ ଏଇଟା କୋଟା କୋଟି ବର୍ତ୍ତମାନ ବଢ଼ୁଛି ଏବଂ ଯେଉଁମାନେ ଦୁଇ ଜଣ ଅଛନ୍ତି ଦୁଃସାହସିକାରୀ ବା ଯେଉଁମାନେ ସାହସିକତା ସହିତ ଏହି ଷ୍ଟଣ୍ଟ ମଧ୍ୟ କରୁଛନ୍ତି ଏବଂ ସେହିମାନେ ବର୍ତ୍ତମାନ ଭିତରେ ଅଛନ୍ତି, ଆମ ସହିତ ଅଛନ୍ତି ଏଠାକାର ଯେଉଁମାନେ ଆୟୋଜକ ଯିଏ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା ସେ କ'ଣ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ହେବ, କିପରି ଭାବରେ ସେମାନେ ଏଭଳି ଷ୍ଟଣ୍ଟ ଯେଉଁ ବାଇକ୍ ଷ୍ଟଣ୍ଟ ବା ସ୍କୁଟି ଷ୍ଟଣ୍ଟକୁ ସେମାନେ ପ୍ରଥମ ଥର କରି କଟକ ବାଲିଯାତ୍ରାରେ ଆଣିଛନ୍ତି ଆମେ ପଚାରି ବୁଝିବା। ଆଜ୍ଞା, ଏଇ ଯେଉଁ ବାଇକ୍ ଷ୍ଟଣ୍ଟ ଖାସ କରିକି ପ୍ରଥମ ଥର କରି ଆସିଛି କଟକର ବାଲିଯାତ୍ରାରେ, କେମିତି କ'ଣ ରହିଛି ଆୟୋଜନ, କେଉଁମାନେ ସବୁ କେଉଁ ଜାଗାରେ ସବୁ ଆସୁଛନ୍ତି? ଏମାନେ ସବୁ ନେପାଳରୁ ଆସୁଛନ୍ତି, ଏମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାଙ୍କୁ ଇନଭାଇଟ୍ କରି ଡକା ହେଇଛି ଏଇଟା ଶୋ ପାଇଁକି, ଇନଭାଇଟ୍ କରି ଡକା ହେଇଛି ଶୋ ପାଇଁକି। ଆଉ ଏମାନେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି 2023 ବାଲିଯାତ୍ରା କଟକରେ। ଟିକେଟ୍ ଦର ରହିଛି ଏବଂ ଲୋକଙ୍କ ଭିଡ଼? ଟିକେଟ୍ ଦର ବେଶୀ ନାହିଁ, 50 ଟଙ୍କା ରଖାହେଇଛି 5 ମିନିଟ୍ର ଶୋ। ଆପଣ ନିଜେ ଦେଖୁଛନ୍ତି ଜାଣୁଛନ୍ତି, ପବ୍ଲିକ ବି ଉତ୍ସାହ ହେଉଛନ୍ତି ଦେଖିବା ପାଇଁ। ଏଇଟା ଆଜି ହେଉଛି ଫାର୍ଷ୍ଟ ଡେ, ମାନେ 2 ଦିନ ବାଲିଯାତ୍ରା ଚାଲିଲା ବେଳେ ଆମେ କରିପାରୁନଥିଲୁ, ଆଜି ଫାର୍ଷ୍ଟ ଶୋ ଆଉ ଫାର୍ଷ୍ଟ ଡେ, ତ ଦେଖୁଛୁ କ୍ରାଉଡ଼େଡ଼ ହେଉଛି ଲୋକ କରୁଛନ୍ତି ଦୁଃସାହସିକ ଭାବରେ, ସାହସିକତା ଦେଖେଇକି ଯେଉଁ ଷ୍ଟଣ୍ଟ କରୁଛନ୍ତି, ଏ ଷ୍ଟଣ୍ଟକାରୀମାନେ ଯେଉଁ ବ୍ୟବହାର କରୁଛନ୍ତି ବାଇକ୍ ଏବଂ ସ୍କୁଟି, ଏଇଟା କେମିତି କ'ଣ ରହିଛି ଏହାର ପୁରା ମାନେ ଟେକ୍ନିକାଲି କେମିତି କ'ଣ? ଏଇଟା ତାଙ୍କର ନିଜର ଓନ୍ ବାଇକ୍, ତାପରେ ସିଏ ତାଙ୍କ ବାଇକ୍ରେ ପୁରା ସେଟଅପ୍, ଯେଉଁଟାକି ସିଏ ତାଙ୍କର ନିଜ ରିସ୍କରେ ଇଏ କରୁଛନ୍ତି, କିଛି ଅସୁବିଧା ହେବାର ନାହିଁ, ଯେଉଁଟା ଅସୁବିଧା ଥିବ ସେମାନେ ନିଜେ ନିଜେ ରିପେୟାର କରି ଗାଡ଼ି ଚଲାଉଛନ୍ତି। କେମିତି ଉତ୍ସାହ ବଢ଼ୁଛି ଦେଖିବା ପାଇଁ? ଉତ୍ସାହ ଭଲ ଅଛି, ପ୍ରୋଗ୍ରେସିଭ୍ ଅଛି, ଆଗକୁ ଭଲ ହେଇପାରେ। ଯେହେତୁ ଚଳିତ ଥର ପ୍ରଥମ ଥର ପାଇଁ ଷ୍ଟଲ ଭିତରେ ବାଇକ୍ ଷ୍ଟଣ୍ଟ, ନିହାତି ଉପରେ ଏଇଟା ନୂଆ କରି ସମସ୍ତଙ୍କ ମଧ୍ୟ ଲାଗିବ, କିନ୍ତୁ ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେଉଁ ଦୁଇ ଜଣ ଯୁବକ ଏଇ ଯେଉଁ ଷ୍ଟଲ ଭିତରେ ଯେଉଁ ବାଇକ୍ ଷ୍ଟଣ୍ଟ ଏବଂ ସ୍କୁଟି ଷ୍ଟଣ୍ଟ କରୁଛନ୍ତି, ଏଥିରେ ଦୁଇ ଜଣ ଯାକ ନେପାଳରୁ ମଧ୍ୟ ଆସିଛନ୍ତି ଏବଂ ସେ ନେପାଳରୁ ଆସିକି ଏପରି ଭାବରେ ଦୁଃସାହସିକ ଭାବରେ ସେମାନେ ବାଇକ୍ ଷ୍ଟଣ୍ଟ କରୁଛନ୍ତି ବା ସ୍କୁଟି ଷ୍ଟଣ୍ଟ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ସେମାନେ ଏଥିରେ ଖେଳ ମଧ୍ୟ ଦେଖାଉଛନ୍ତି ଏବଂ ଯାହା ସମୟ ରହିଛି ପାଖାପାଖି 5 ମିନିଟ୍ ଭିତରେ ସେମାନେ ପ୍ରତି ରାଉଣ୍ଡ ବା ଯେଉଁ ପ୍ରତିଟି ଶୋ ତାହା 5 ମିନିଟ୍ର ମଧ୍ୟ ଶୋ ରହୁଛି ଏବଂ ପ୍ରତିଟି 5 ମିନିଟ୍ର ଶୋରେ ସେମାନେ ବିଭିନ୍ନ ପ୍ରକାରର ବାଇକ୍ ଷ୍ଟଣ୍ଟ ମଧ୍ୟ ଦେଖୁଛନ୍ତି, ସ୍କୁଟି ଷ୍ଟଣ୍ଟ ମଧ୍ୟ ଦେଖୁଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଏଠି ଦେଖିପାରୁଥିବେ, ଠିକ୍ ଭାବରେ ସେମାନେ ନିଜର କୌଣସି ସାହସିକତା ଦୁଃସାହସିକ ଭାବରେ ସେମାନେ ଏପରି ଭାବରେ ମଧ୍ୟ ଷ୍ଟଣ୍ଟ କରୁଛନ୍ତି, ଯେହେତୁ ଏଇଟା କୋଟି କୋଟି ସମସ୍ତଙ୍କୁ ପସନ୍ଦ ଆସୁଛି। ଆମେ କିଛି ଦର୍ଶକଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ କେଉଁଠୁ ଆସିଥିଲେ? ଆଜ୍ଞା, ବାଇକ୍ ଷ୍ଟଣ୍ଟ ଦେଖିବାକୁ ଲାଗିଲା। ଏ ବାଇକ୍ ଷ୍ଟଣ୍ଟ ଦେଖିବା ଆଜ୍ଞା ଲାଗିଲା, ଏ ବାଇକ୍ ଷ୍ଟଣ୍ଟ ଦେଖିଲା ଫାର୍ଷ୍ଟ ଟାଇମ୍ ତ ବାଲିଯାତ୍ରାରେ ଭଲ ଲାଗୁଛି, ଯେଉଁ ମାଛ ଆକରେ ଇଏ ତାଠୁ 100 ଗୁଣରେ ଭଲ ଲାଗିଲା ବାଇକ୍ ଷ୍ଟଣ୍ଟ ଦେଖି ଭଲ ଲାଗୁଛି, କିନ୍ତୁ ମାଛ ଆକରେ ମୋର କିଛି ଖାଲି କେରାଣୀ ମାଛ, ଏ ତାଠୁ 100 ଗୁଣରେ ଆଜ୍ଞା ଭଲ ଅଛି। ପ୍ରଥମ ଥର ପାଇଁ ପ୍ରଥମ ଥର ପାଇଁ ଆଜ୍ଞା ଦେଖୁଛି, ଯୁବକଙ୍କ ଭିତରେ ଖାସ କରିକି ଅଧିକ ଉତ୍ସାହ ମଧ୍ୟ ରହିଛି ଏବଂ ଦେଖୁଥିବେ ସେ ଟେଣ୍ଟ ଭିତରେ ଯେଉଁ ଷ୍ଟଲ ଭିତରେ ଯେଉଁ ଏଇ ଷ୍ଟଣ୍ଟ ଚାଲିଛି ଏବଂ ଷ୍ଟଲ ବାହାରେ ଯେଉଁମାନେ କିଛି ଦର୍ଶକ କରୁଛନ୍ତି ସେମାନେ ମଧ୍ୟ ଅପେକ୍ଷା କରୁଛନ୍ତି ଯେ ବାହାରେ ଏବଂ ସେମାନେ ମଧ୍ୟ ଦେଖୁଛନ୍ତି, କାହିଁକିନା ଧୀରେ ଧୀରେ ଲୋକଙ୍କ ଭିତରେ ଏହାକୁ ଦେଖିବା ପାଇଁ ଅଧିକ ଉତ୍କଣ୍ଠା ମଧ୍ୟ ଭରି ରହୁଛି, ଖାସ କରିକି ଯେଉଁମାନେ ଯୁବକ ଅଛନ୍ତି ଏବଂ ଏଇ ଯେଉଁ ଦୁଃସାହସିକ ଭାବରେ ସେମାନେ ଏଇ ଯେଉଁ ବାଇକ୍ ଷ୍ଟଣ୍ଟ କରୁଛନ୍ତି, ସେମାନେ ନିଜ ରିସ୍କରେ ସେମାନେ ଏହି ଷ୍ଟଣ୍ଟ କରୁଛନ୍ତି ଏବଂ ନେପାଳରୁ ଯେତେ ସେମାନେ ଆସୁଛନ୍ତି ଏବଂ ଚଳିତ ବର୍ଷ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଏହା ମଧ୍ୟ ପଡ଼ିଛି 50 ଟଙ୍କା ମଧ୍ୟ ଏହାର ଟିକେଟ୍ ରହିଛି।
निपर लोक मानक बर्तमान यहाँ बेस पसंद आसूची जहाँकि जो मैंने आयोजक अच्छा से बर्तमान कहते निहत भाव यहाँ कहीपर जो या पूर्व बालियात्रा आप देखुए जे आगर आसूला जो आम कहीपर जिते बड़े मद का कुआ आसूला और विभिन्न प्रकार जो मैंने सब जीवन को विपद में पकई जो सब खेल खेलता ताला कि जेहतु चर्च थर नुआक स्टल भितर बैक् स्टंड निहत भाव में कोटा कोटी नुआ रही है और यहाँ देखा दर्शकों कोटा कोटी भिड़ बढ़ुँ। कटकुरु कैमरा पर्सन सुब्रत के सह इमरान खान अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।